ଓଡ଼ିଶା ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ପଦକ୍ଷେପ। ରାଜ୍ୟରେ ପ୍ରାୟ 1 କୋଟି ଲକ୍ଷ୍ମୀପୁରାଣ ବହି ବଣ୍ଟନ କରାଯିବାକୁ ସରକାର ସ୍ଥିର କରିଛନ୍ତି। କାହିଁକି ଏହି ବହି ବଣ୍ଟନ କରାଯିବ? ଏହା ପଛରେ ସରକାରଙ୍କ କ'ଣ ଉଦ୍ଦେଶ୍ୟ ରହିଛି? କାହାକୁ ମିଳିବ? କେବେ ମିଳିବ? ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆସନ୍ତୁ ପ୍ରଥମେ ଜାଣିନେବା ଲକ୍ଷ୍ମୀପୁରାଣ କ'ଣ। ଲକ୍ଷ୍ମୀପୁରାଣ ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ଗ୍ରନ୍ଥ। ଏହାକୁ କବି ବଳରାମ ଦାସ ରଚନା କରିଥିଲେ। ଏହି ଗ୍ରନ୍ଥରେ କେବଳ ଧାର୍ମିକ କଥା ନୁହେଁ, ବରଂ ସମାନତା, ନାରୀ ସମ୍ମାନ, ସାମାଜିକ ନ୍ୟାୟ ଏବଂ ଅସ୍ପୃଶ୍ୟତା ବିରୋଧୀ ବାର୍ତ୍ତା ରହିଛି। ସରକାର କାହିଁକି ଲକ୍ଷ୍ମୀପୁରାଣ ବାଣ୍ଟିବା ପାଇଁ ସ୍ଥିର କଲେ? ସରକାରଙ୍କ ଉଦ୍ଦେଶ୍ୟ କ'ଣ ରହିଛି ଏଥିରେ? ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରଚାର, ଲକ୍ଷ୍ମୀପୁରାଣର ସାମାଜିକ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା, ଯୁବପିଢ଼ିଙ୍କୁ ନିଜର ସଂସ୍କୃତି ସହିତ ଯୋଡ଼ିବା, ମହିଳାଙ୍କ ସମ୍ମାନ ଓ ସାମାଜିକ ସମାନତାର ବାର୍ତ୍ତାକୁ ପ୍ରସାର କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖୁଛନ୍ତି ଜଗନ୍ନାଥ ଇନଫୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେଉଁଭଳି ପ୍ରକାରେ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବର୍ତ୍ତମାନ ଆସନ୍ତୁ ଜାଣିବା କାହାକୁ ମିଳିବ। ଯୋଜନାର ବିସ୍ତୃତ ନିୟମ ସରକାର ପ୍ରକାଶ କରିବା ପରେ ସ୍ପଷ୍ଟ ହେବ। ସରକାରୀ ବିବରଣୀ ଅନୁଯାୟୀ ଏହା ବିଭିନ୍ନ ପରିବାର, ଶିକ୍ଷାନୁଷ୍ଠାନ, ମହିଳା ଗୋଷ୍ଠୀ ଓ ଅନ୍ୟାନ୍ୟ ଲାଭାର୍ଥୀଙ୍କ ନିକଟକୁ ପହଞ୍ଚାଇବାର ଯୋଜନା ରହିପାରେ। ସରକାରଙ୍କ ଅନ୍ତିମ ନିର୍ଦ୍ଦେଶ ଆସିବା ପରେ ଏହା ସ୍ପଷ୍ଟ ହୋଇପାରିବ। ଅର୍ଥାତ୍ 3 ଜୁଲାଇ 2026 ତାରିଖ ସୁଦ୍ଧା ସରକାର କାହାକୁ ଏହି ଲକ୍ଷ୍ମୀପୁରାଣ ବହି ମିଳିବ ସ୍ପଷ୍ଟ କରିନାହାନ୍ତି, କିନ୍ତୁ 1 କୋଟି ବହି ବଣ୍ଟାଯିବ ବୋଲି ସ୍ପଷ୍ଟ କରିଛନ୍ତି। ଲକ୍ଷ୍ମୀପୁରାଣକୁ ଅନେକ ଗବେଷକ ଭାରତର ପ୍ରାଚୀନ ସାମାଜିକ ସମାନତାର ସାହିତ୍ୟ ଭାବେ ବର୍ଣ୍ଣନା କରିଛନ୍ତି। ଏଥିରେ ମା ଲକ୍ଷ୍ମୀ ଚରିତ୍ର ମାଧ୍ୟମରେ ଜାତିଭେଦ ବିରୋଧୀ ବାର୍ତ୍ତା ଦିଆଯାଇଛି। ଓଡ଼ିଶାର ମହିଳାମାନଙ୍କ ମଧ୍ୟରେ ମାର୍ଗଶିର ମାସରେ ଏହା ପାଠ କରିବାର ପରମ୍ପରା ରହିଛି। ତେବେ ବନ୍ଧୁଗଣ, ଯଦି ଏହି ବହି ବଣ୍ଟନ ଯୋଜନା ସରକାରୀ ଭାବେ କାର୍ଯ୍ୟକାରୀ ହୁଏ, ତେବେ ଏହା ଓଡ଼ିଆ ସଂସ୍କୃତିର ପ୍ରଚାର ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଲକ୍ଷ୍ମୀପୁରାଣର ରଚୟିତା ବଳରାମ ଦାସଙ୍କ ସମାଧିପୀଠ ଗୋପ ବ୍ଲକ ଅନ୍ତର୍ଗତ ବେଗୁନିଆ ଗ୍ରାମରେ ଲକ୍ଷ୍ମୀ ପୁରାଣ କରିଡର ହେବାକୁ ଯାଉଛି। 28 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି କରିଡର ନିର୍ମାଣ କାର୍ଯ୍ୟ 3 ବର୍ଷ ମଧ୍ୟରେ ଶେଷ ହେବାକୁ ସ୍ଥିର କରାଯାଇଛି। ଗବେଷକଙ୍କ ମତରେ ବଳରାମ ଦାସଙ୍କ ମୂଳ ପୋଥିରୁ ନକଲ କଲାବେଳେ କିଛି କୁସଂସ୍କାର ମନରୁ ଯୋଡ଼ି ଦିଆଯାଇଥିଲା। ଏହି ଅପଭ୍ରଂଶ ସଂସ୍କରଣକୁ ବର୍ଷ ବର୍ଷ ଧରି ସମସ୍ତେ ପଢୁଥିଲେ। ଏହା ନାରୀମାନଙ୍କର ଅଧିକାରକୁ କ୍ଷୁଣ୍ଣ ପହଞ୍ଚାଉଥିଲା। 8 ବର୍ଷ ତଳେ ହୋଇଥିବା ଓଡ଼ିଶା ସାହିତ୍ୟ ଏକାଡେମୀ ଲକ୍ଷ୍ମୀପୁରାଣ ସଂଶୋଧିତ ସଂସ୍କରଣ ପ୍ରକାଶ ପାଇଥିଲା, ଯାହାଫଳରେ ଏହି ଭୁଲ ହୋଇଥିଲା। ବର୍ତ୍ତମାନ ଏହାକୁ ସଂଶୋଧନ କରି ବାଣ୍ଟିବା ପାଇଁ ସରକାର ସ୍ଥିର କରିଛନ୍ତି। ଆପଣଙ୍କର କ'ଣ ମତ ଅଛି ଏହି ଲକ୍ଷ୍ମୀପୁରାଣ ବହି ବଣ୍ଟନକୁ ନେଇ? ନିହାତି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଆମ ମନୋବଳ ବଢ଼ାଇବା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସି ଦେଖୁଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ଅପଡେଟ୍ ସବୁବେଳେ ଆପଣ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନ୍ତରୁ ଅନେକ ଅନେକ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣ ଏବଂ ଆପଣଙ୍କ ପରିବାର ମଙ୍ଗଳ କରନ୍ତୁ।